ଘରକୁ ଯଦି ଆସୁଅଛି ସଙ୍କଟ, ତ ତୁଳସୀ ଗଛ ଆପଣଙ୍କୁ ଦେଇଥାଏ ଏହାର ପୂର୍ବ ସଂକେତ। ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଏମିତି ବହୁତ କଥା କୁହାଯାଇଛି, ଯାହା ଦ୍ୱାରା ଆପଣମାନେ ଜାଣିପାରିବେ କି ଆସନ୍ତା ସମୟ କଣ ହେବାର ଅଛି। ଏହି କଥାର ସଂକେତ ଆପଣଙ୍କୁ ପୂର୍ବରୁ ହିଁ ମିଳିଯାଏ, କିନ୍ତୁ ଆମେ ଏହି କଥା ଉପରେ ଅଧିକ ଧ୍ୟାନ ଦେଇନଥାଉ। ଏମିତି ବହୁତ ଘଟଣା ଆମ ସାମ୍ନାରେ ଘଟିଥାଏ, ଯାହା ଆମକୁ ସଂକେତ ଦେଇଦିଏ। କହିବାକୁ ଗଲେ ଶାସ୍ତ୍ରରେ ଏମିତି ବହୁତ ଖରାପ ସଂକେତ ବିଷୟରେ କୁହାଯାଇଛି, ଯେଉଁଥିରେ ବିଲେଇ ରାସ୍ତା କାଟିବା, ଖାଲି ବାଲ୍ଟି ଦେଖିବା, ପଛରୁ ଡାକିବା। ଯଦି ଏହିଭଳି କିଛି ହୋଇଥାଏ, ତେବେ ଏହାର ଅର୍ଥ ଏହା ଅଟେ କି ଆପଣଙ୍କ ସହିତ କିଛି ଖରାପ ହେବାର ଅଛି। ଏହି ସମସ୍ତ ମଧ୍ୟରେ ତୁଳସୀ ଗଛ ବି ଆମକୁ କିଛି ସଂକେତ ଦେଇଥାଏ। ସମସ୍ତ ହିନ୍ଦୁଙ୍କ ଘରେ ତୁଳସୀ ଗଛ ନିଶ୍ଚିତ ରଖାଯାଏ। ତୁଳସୀ ଗଛ ଘରେ ରଖିବା ଶୁଭ ହୋଇଥାଏ। ତୁଳସୀ ଗଛର ସକାଳେ ଓ ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା ବି କରାଯାଏ। ତୁଳସୀ ଗଛ ଏକ ଏମିତି ଗଛ ଅଟେ, ଯାହା ବହୁତ ସମ୍ବେଦନଶୀଳ ହୋଇଥାଏ। ତୁଳସୀ ଗଛ ବିଷୟରେ ଏମିତି କୁହାଯାଏ କି ଯଦି ଆପଣଙ୍କର ଘର ପରିବାର ଉପରେ କୌଣସି ବି ପ୍ରକାରର ସଙ୍କଟ ଆସିଥାଏ, ତେବେ ଏହାର ସଂକେତ ତୁଳସୀ ଗଛ ପୂର୍ବରୁ ହିଁ ଦେଇବାକୁ ଲାଗିଥାଏ। ଯଦି ଆପଣଙ୍କ ଘରର ତୁଳସୀ ଗଛ ଶୁଖିବାକୁ ଲାଗିଥାଏ କିମ୍ବା ତାହାର ପତ୍ର ଝଡ଼ିବାକୁ ଲାଗେ, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ କୌଣସି ସମସ୍ୟା ଆସିବାର ଅଛି। ଆଜି ଆମେ ଆପଣଙ୍କୁ ତୁଳସୀର ଏଇଭଳି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ଖରାପ ସମୟରୁ ହିଁ ନିଜକୁ ବଞ୍ଚାଇ ପାରିବେ। ଚାଲନ୍ତୁ ଜାଣିବା ତୁଳସୀ ଗଛର ଉପାୟ। କହିଦେଉଛୁ କି ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଘରେ ବାସ୍ତୁ ଦୋଷ ଅଛି, ତେବେ ଏହି ସ୍ଥିତିରେ ଆପଣ ନିଜ ଘରର ଦକ୍ଷିଣ ଦିଗରେ କିମ୍ବା ଉତ୍ତର ଦିଗରେ ତୁଳସୀ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ବାସ୍ତୁ ଦୋଷ ଦୂର ହୋଇଯିବ। ଯଦି ଆପଣ ବହୁତ ଚେଷ୍ଟା ଓ ପରିଶ୍ରମ କରିବା ପରେ ବି ଆପଣଙ୍କ କାରବାରରେ ଉନ୍ନତି ହେଉନାହିଁ ଓ ସମସ୍ୟାର ସମାଧାନ ହେଉନାହିଁ, ତେବେ ଏମିତିରେ ଆପଣ ନିଜ ଘରର ଦକ୍ଷିଣ ପଶ୍ଚିମ ଦିଗରେ ତୁଳସୀ ଗଛ ଲଗାନ୍ତୁ। ଏହା ସହିତ ଶୁକ୍ରବାର ଦିନ ସକାଳୁ ଉଠି ତୁଳସୀ ଗଛକୁ କଞ୍ଚା କ୍ଷୀର ଓ ମିଠାରେ ଭୋଗ ଲଗାନ୍ତୁ। ଏହାପରେ ସେହି ଭୋଗକୁ କୌଣସି ବିବାହିତ ସ୍ତ୍ରୀକୁ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କ କାରବାରରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଏହି ଚ୍ୟାନେଲ ନୂଆ ଆସିଛନ୍ତି, ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।